ଚଳିତ ମାସ 28 କିମ୍ବା 29 ତାରିଖରେ ବାଲେଶ୍ୱରରେ ମହରମ ପର୍ବ ପାଳନ କରାଯିବ। ଏନେଇ ଆଜି ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ସହରର ଗାନ୍ଧୀ ସ୍ମୃତି ଭବନରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ସଦର ବିଧାୟକ ସ୍ୱରୂପ କୁମାର ଦାସ, ଏସ୍ପି ସାଗରିକା ନାଥ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଯୋଗଦେଇ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ କିପରି ପାଳନ କରାଯିବ ସେ ନେଇ ଆଲୋଚନା କରିଥିଲେ। ରାସ୍ତାଘାଟ ସଫାସୁତୁରା କରିବା, ପଡ଼ିଥିବା ବାଲିଗୋଡ଼ି ଚିପ୍ସ ଉଠାଇ ନେବା ଏବଂ ଆଖଡ଼ା ଖେଳରେ ଧାରୁଆ ଅସ୍ତ୍ର ବ୍ୟବହାର ନ କରିବା, ହାଲୁକା ବାଡ଼ି ବ୍ୟବହାର କରିବା ଏବଂ ମଦ୍ୟପାନ ନ କରିବା ପାଇଁ ଏହି ବୈଠକରେ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ଡିଏସ୍ପି ଡିଆଇବି ବ୍ରଜଶ୍ରୀ ବଳ ଗତବର୍ଷର ରିପୋର୍ଟ ପ୍ରଦାନ କରିଥିବା ବେଳେ ଟାଉନ୍ ଥାନା ଆଇଆଇସି ପରଶୁରାମ ସାହୁ ଶେଷରେ ଧନ୍ୟବାଦ ଦେଇଥିଲେ। ଆସନ୍ତା ମହରମ ପର୍ବ ପାଇଁ ଶାନ୍ତି କମିଟି ଦ୍ୱାରା ପ୍ରସ୍ତୁତି ବୈଠକ ଆଜି ଆୟୋଜନ ହୋଇଛି। ସବ୍କଲେକ୍ଟର ମହୋଦୟ ଏବଂ ବାଲେଶ୍ୱର ମ୍ୟୁନିସିପାଲ ଚେୟାରପର୍ସନ ମଧ୍ୟ ଉପସ୍ଥିତ ଥିଲେ ଏବଂ ଶାନ୍ତି କମିଟିର ସମସ୍ତ ସଦସ୍ୟ, ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ନିଷ୍ପତ୍ତି ଏହା ନିଆଗଲା ଯେ ବିଗତ ଦିନରେ ଯେପରି ଭାବରେ ବାଲେଶ୍ୱର ଗୋଟେ ଉଦାହରଣ ସବୁବେଳେ ସାଜିଛି ଯେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ପର୍ବ ଆମେ ପାଳନ କରୁ, ସେପରି ଏହି ବର୍ଷର ମହରମ ପର୍ବ ମଧ୍ୟ ଆମେ ପାଳନ କରିବୁ। ଯେଉଁ କଣ୍ଡିସନ୍ସ ରଖାଯାଇଛି ସେ କଣ୍ଡିସନ୍ ମୁତାବିକ ହେବ ଏବଂ ଯେହେତୁ ଗତ ବର୍ଷ ଦୁଇଟି ଆଖଡ଼ା 1 ନମ୍ବର ଏବଂ 2 ନମ୍ବର ସେମାନେ ସେଠି ଗୋଟେ ପରିସ୍ଥିତିକୁ ଖରାପ କରିଦେଇଥିଲେ, ତ ଗତ ବର୍ଷ 2 ଆଖଡ଼ାକୁ ବ୍ୟାନ୍ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆହେଇଛି। କିନ୍ତୁ ଆମେ ଏସ୍ପି ମହୋଦୟଙ୍କ ସହିତ ମୁଁ ମଧ୍ୟ କଥା ହେଉଛି ଯେ ଯଦି ଆମେ ତାଙ୍କୁ କିଛି କଣ୍ଡିସନ୍ ଲଗେଇ ତାଙ୍କ ସହିତ କଥାବାର୍ତ୍ତା କରି ଆମେ ତୁମକୁ ଯଦି ଆଲାଉ କରିପାରିବୁ ଦେଖିବା ଆମେ ସେଦିକରେ ଚେଷ୍ଟା କରିବୁ। ଆସନ୍ତା ଦିନରେ ଆମର ବାଲେଶ୍ୱରରେ ଆମେ ମହରମ ପର୍ବ ପାଳନ କରିବାକୁ ଯାଉଛୁ, ତାକୁ ନେଇକି ଆଜି ଆମେ ବାଲେଶ୍ୱରବାସୀଙ୍କ ମଧ୍ୟରେ ଗୋଟେ ପିସ୍ କମିଟି କନଷ୍ଟିଚ୍ୟୁଟ୍ କରିଥିଲୁ। କେମିତି ଶାନ୍ତି ଶୃଙ୍ଖଳା ଆଉ ସହଯୋଗ ସହିତ ଏହି ପର୍ବଟି ଆମେ ପାଳନ କରିପାରିବା ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଆମେ କେଉଁ ପ୍ରକାର ଟାଇମ୍ ଲାଇନ୍ସ ଗୁଡ଼ାକ ଆମେ ଡିଭାଇଡ୍ କରିପାରିବା, କିଏ କେତେବେଳକୁ ଆସିବ, କେତେବେଳେ ବାହାରିବ, କେତେବେଳେ କ୍ଲୋଜ୍ କରିବ, ତା ଉପରେ ଗୋଟେ କମନ୍ କନ୍ସେନ୍ସସ୍ ଡ୍ର କରିବା ପାଇଁ ମିଟିଂଟି ଡକା ହେଇଥିଲା। ପ୍ଲସ୍ ରୁଟ୍ ଚାର୍ଟ କ'ଣ ରହିବ ସେଇ ବିଷୟରେ ବି ଆମର ଡିସ୍କସନ୍ ହେବ। ଆଣ୍ଡ ଫାଇନାଲି ଆମେ କିଏ କିଏ ଭଲ୍ୟୁଣ୍ଟିୟର୍ସ ରହିବେ, କିଏ କିଏ କେମିତି କେଉଁ ଜାଗାରେ ହେଲ୍ପ କରିବେ, ଡିଷ୍ଟାନ୍ସ ବିଟୱିନ୍ ଦି ଖାଡ଼ାସ୍ କେମିତି ରହିବ, ତାଜିଆର କେତେ ସାଇଜ୍ ରହିବ, କେତେ ହାଇଟ୍ ରହିବ, ଆକର୍ଡିଂଲି ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଯେମିତିକି ଆମର PWD, TPNODL ଆଣ୍ଡ ଆମର ମ୍ୟୁନିସିପାଲିଟି ସେମାନଙ୍କର କ'ଣ ଏଥିରେ ଯୋଗଦାନ ରହିବ ସେଇ ବିଷୟରେ ଆମେ ଡିସ୍କସନ୍ କଲୁ। ଆମେ ଆଶା କରୁଛୁ କି ଯେଉଁ ନିଶ୍ଚିତ ଭାବରେ ଆମେ ଏଇ ମିଟିଂଟି କଲୁ ସେଥିରେ ଆମେ ଶାନ୍ତି ଶୃଙ୍ଖଳା ସହିତ ଏଇ ଫେଷ୍ଟିଭାଲ୍ଟି ପାଳନ କରିପାରିବୁ।